ଜୟ ଜଗନ୍ନାଥ ବନ୍ଧୁଗଣ। ଆଉ ଅଳ୍ପ ଦିନ ପରେ ଆମର ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରକୁ ଆରମ୍ଭ କରି ସରପଞ୍ଚ ତଥା ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁମାନେ ନାମାଙ୍କନ କରିଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଅନୁରୋଧ କରିବି ଓଡ଼ିଶାର ସମସ୍ତ ନାଗରିକମାନଙ୍କୁ, ସେମାନେ ନିର୍ମଳ ଏବଂ ସ୍ୱଚ୍ଛ ପ୍ରଶାସନିକ କ୍ଷେତ୍ରରେ ବା ଆମକୁ ସହଯୋଗ, ଯେଉଁମାନେ ଗୋଟେ ଗରିବ ଲୋକ ମୁହଁରେ ହସ ଫୁଟେଇ ପାରିବ, ସେହି ଲୋକକୁ ବା ସେହି କ୍ୟାଣ୍ଡିଡେଟ୍କୁ ବାଛନ୍ତୁ। ଅଯଥା ବା କୌଣସି ପ୍ରଲୋଭନରେ ନ ପଡ଼ି ସମସ୍ତେ ଉଚିତ ଏବଂ ଯିଏ ଆମ ସହିତ ଖାପ ଖୁଆଇ ଚଳେଇ ପାରିବ ଏବଂ ସେ ଯେଉଁ ଦଳର ହେଉନା କାହିଁକି। କେଉଁଠି ଲେଖାଯାଇନି ବା କେଉଁ ସମ୍ବିଧାନ, କେଉଁ ଆଇନରେ ଲେଖାଯାଇନି ଯେ ଆମେ କୌଣସି ନିର୍ଦ୍ଦିଷ୍ଟ ଦଳ ବା ନିର୍ଦ୍ଦିଷ୍ଟ ଦଳର ଲୋକ ପ୍ରତି ଭଲ ପାଇବା। କିନ୍ତୁ ଏତିକି ମନେ ରଖନ୍ତୁ, ଆଗାମୀ ପିଢ଼ି ଏମିତି କିଛି କରନ୍ତୁ, ଆଗାମୀ ପିଢ଼ି ଯେମିତି ଆମ ଉପରେ ଗର୍ବ କରିବ। ଆମ ଉପରେ ଆମ ଯେଉଁ ଭୋଟଟି ଆମେ ପ୍ରଦାନ କରୁଛୁ, ସେ ଭୋଟଟି ଯେମିତି ଆଗାମୀ ପିଢ଼ି ପାଇଁ ଏକ ସ୍ୱଚ୍ଛଳ ଏବଂ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିବାକୁ ଆମ କ'ଣ ଆଗାମୀ ଦିଗକୁ ବଢ଼େଇ ନେବ, ସେମିତି ଏକ ଲୋକ ବା ସେମିତି ଏକ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ, ଅନୁରୋଧ କରିବି ଆଜ୍ଞା। 1947 କତୁ ଆରମ୍ଭ କରି ଆଜି 2022ରେ ଆମେମାନେ ପଦାର୍ପଣ କରିସାରିଲେଣି, କିନ୍ତୁ ଆମେମାନେ ଏଯାବତ୍ ଦେଶର ସ୍ୱାବଲମ୍ବୀ ହୋଇପାରିଲେ ନାହିଁ। ଓଡ଼ିଶା କତୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଆଜି ବି ବେରୋଜଗାରୀ ବହୁତ ସମସ୍ୟା ଜଡ଼ିତ ଆଜ୍ଞା। ହଁ, ସମସ୍ତେ ଆମେ ନିଜ ନିଜର ସ୍ୱାର୍ଥ ପାଇଁ ଆମେମାନେ ଲଢ଼େଇ କରୁଛେ, କିନ୍ତୁ ଦେଶର ତଥା ଆମ ସାମାଜିକ ତଥା ଆମ ପରିବେଶର କେମିତି ଉନ୍ନତିକରଣ କରାଯିବ, ତାହା ପାଇଁ ଆମ ପାଖରେ ସମୟ ନାହିଁ। ଶୁଣିବାକୁ ଆପଣମାନଙ୍କୁ ବିରକ୍ତ ଲାଗୁଥିବ, ମୁଁ ଜାଣିଛି ଆଜ୍ଞା। ସତ କଥା କହିଲେ କଷ୍ଟ ଲାଗେ, କିନ୍ତୁ କହିବାକୁ ପଡ଼ୁଛି। କାହିଁକି ନା ଆଗାମୀ ଭବିଷ୍ୟତ ଏକ ଅନ୍ଧକାର ଜୀବନଯାତ୍ରାକୁ ଯେତେବେଳେ ଗତି କରୁଛି, ମୁଁ ଗୋଟିଏ ଯୁବକ ହେଇ ତାହା ଦେଖିବା ମୋ ପାଇଁ କେତେ ଯେ କଷ୍ଟକର, ମୁଁ ଭାବିପାରୁଛି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ମୂଲ୍ୟବାନ ଭୋଟ ପ୍ରଦାନ କରନ୍ତୁ, କିନ୍ତୁ କୌଣସି ପ୍ରଲୋଭନରେ ନୁହେଁ। ସମସ୍ତେ ଉଚିତ ପ୍ରାର୍ଥୀକୁ ଚୟନ କରନ୍ତୁ ଏବଂ ସେ ଯେଉଁ ଦଳର ହେଉନା କାହିଁକି, ଯେଉଁ ଜାତିର ହେଉନା କାହିଁକି, ଆମମାନଙ୍କ ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ, ଆମମାନଙ୍କ ହସରେ ଯିଏ ଭାଗିଦାର ହେଇପାରିବ, ଆମମାନଙ୍କ ଦୁଃଖରେ ଯିଏ ଭାଗିଦାର ହେଇପାରିବ, ସେଇ ପ୍ରାର୍ଥୀକୁ ବାଛନ୍ତୁ। ଅନୁରୋଧ କରିବି, ଯେଉଁ ଦଳର ନେତାମାନେ ନିଜ ନିଜର ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି, ରାଜନୀତିର ମଇଦାନକୁ ଓହ୍ଲେଇଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି ଆଜ୍ଞା। ଇଲେକ୍ସନ୍ ସରିଯିବ, ଆମେମାନେ ରହିଯିବା। ଏଠି ଦଳକନ୍ଦଳ ନ କରି, ଜାତିଭେଦ ନ କରି ଭଲ ପାଇବା ବାଣ୍ଟନ୍ତୁ ଏବଂ ଆନ୍ତରିକ ବାଣ୍ଟନ୍ତୁ ତଥା ନୌଜବାନମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ଏଠି ଲୋକମାନଙ୍କୁ ଭୁଲ ତଥ୍ୟ ଦେଇ ସେମାନଙ୍କ ଭିତରେ ଏକ ଝଗଡ଼ା ବା କଳିଗଣ୍ଡଳ ସୃଷ୍ଟି କରନ୍ତୁ ନାହିଁ, ଅନୁରୋଧ କରିବି। ଆଜି ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଜନତାକୁ ଆରମ୍ଭ କରି ନେତାମାନଙ୍କୁ ଅନୁରୋଧ କରିବି ଆଜ୍ଞା। ଦେଶ, ଆମ ସମାଜ, ଆମ ଗାଁର ଉନ୍ନତିକରଣ ପାଇଁ ଆପଣମାନେ ଲଢ଼େଇ କରନ୍ତୁ, କିନ୍ତୁ ଏ ଲଢ଼େଇ କୌଣସି ହିଂସାର ନୁହେଁ। ଅହିଂସା ମାର୍ଗରେ ଭଲ ପାଇବା ଦେଇ ଆନ୍ତରିକତାର ସହିତ, ସ୍ୱଚ୍ଛଳ ସହିତ ନିଜକୁ ଏବଂ ଏ ପରିବେଶକୁ ସୁଦୃଢ଼ କରନ୍ତୁ, ଉନ୍ନତିକରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।